দেখুন তো পুরো আনবক্সিং করি আমার ওটা আছে যাইছি দেখিবা কোন আছে আনবক্সিং করিবা দেখুন তো শ্রীরাজর নিউ ড্রেস আসিছি তিনটা পেয়ার আসিছি শ্রীরাজর তিনটা যাক পেয়ার अब गोटे गोटे पेयर ओपन कर देखा कमी अच्छे कपड़ा देखा डेट्र कम्बेसन आसा गोटे पेयर মিকি মাউস ଟମାଟୋ ମୁଁ କାଟି ସାରିଲିଣି ଏବେ ରସୁଣକୁ ଛୋଟ ଛୋଟ କରି କାଟି ଦେଉଛି ଦେଖନ୍ତୁ ଏମିତି ଚୋପା ଛଡ଼ାଇ ଦେଲି ତାପରେ ଆକୁ ଏମିତି ଛୋଟ ଛୋଟ କରି କାଟିଦେଲି ତେଲ ଗରମ କରିସାରିଛି ଏବେ ଶୁଖା ଲଙ୍କା ଗୋଟେ ପକେଇଦେଲି ପକେଇ ନେଲି ଦେଖନ୍ତୁ ରସୁଣ ଟିକେ ଭାଜି ଦେବା ଦେଖନ୍ତୁ ସେ ଟମାଟୋ ଯାକ ପକେଇ ନେଲି ଲଙ୍କା ଗୁଣ୍ଡ ପକେଇକି ଘାଣ୍ଟି ଦେଲି ଦେଖନ୍ତୁ ଶ୍ରୀରାଜ ଏବେ ପୁରା ନିଦରେ ଶୋଇପଡ଼ିଛି ଉଠିଲେ ଖାଇବ ଖାଇବ ତା ପାଇଁ ଖାଇବା ରେଡ଼ି କରୁଛି ମୁଁ ପେଟ ପୁରା ବଏଲ କରିକି ରଖିଛି ତାକୁ ମୁଁ ଉଠିଲେ ତାର ପାଚି ଫାର ରେଡ଼ି କରିଦେଇଥିଲି ସେ ଖାଇବ ଦେଖନ୍ତୁ ତାର ପାଚି ଫାର ମୁଁ ଭଲ ଭାବେ ଧୋଇକି ପୁରା ରେଡ଼ି କରିଦେଇଛି ଏବେ ଆଜି ଆମେ ତାର ସିଝା ଆପଲ୍ ଦେବା ଆପଲ୍କୁ ଏମିତି ଭରି ଦେଉଛି ଭିତରେ ତାପରେ
ଅଲରେଡ଼ି ରେଡ଼ି ହେଇକି ରହିଲା, ସେଇଟା ଆସିଲେ ତା'ର ଲଞ୍ଚ କରିବୁ।